ଏ ବୁଦତା ଫଗୁନ ପୁନି ଆସୁଛି କେନ୍ତା କରବୁ ତୁଇ ଆରେ ବାବୁ ମତ ପେନ୍ ପିମା ନାଚମା ଡେଗମାର କାଁ କରମା ଏହେ ନଚା ଡେଗା ନାଇ କରବୁ ପିଲେ କିଏ ପାରେ ଛୁଚା ମହଲେ କଥା ବିତାଇ ଛିରେ ତତେ ଲା ସରମ ନିର୍କି ବଳ ଜଙ୍ଗଲ ବୁଝି ନା ଜିନେ ପାରୁ ଏହେ ରତର ଟିକେ ତୁମ ପଡି ଆମେ କହୁଛେ ନାଚମା ଡେଗମା ଏସ କରମା ଫୁଲିଙ୍ଗ ହେବା ବୁଝିଲୁ ତ ଇ ବର୍ଷ ଏନ୍ତା ମାନମା ଫଗୁନ ପୁନି ଯେ ପୁରା ୟାଦଗାର ରହିଯିବା।